ରାଣୀ, ଏଠି ବସି କାନ୍ଦିଲେ କ'ଣ ଆମର ଭାଗ୍ୟ ମୋଚନ ହେବ? କୁହ, ଆମର କ'ଣ ଭାଗ୍ୟ ମୋଚନ ହେବ? ସ୍ୱାମୀ, ଆମ ଭାଗ୍ୟ ନା ନିଶ୍ଚୟ ମୋଚନ ହେବ। ସ୍ୱାମୀ, ନିଶ୍ଚୟ ମୋଚନ ହେବ ଆମର ଭାଗ୍ୟ। ତମେ ଦେଖିବ, ଆଜିଠାରୁ ମୁଁ ଜମା ହେଲେ କାନ୍ଦିବିନି, ସବୁଦିନ ହସିବି। ସ୍ୱାମୀ, ଦେଖ କେମିତି ହସୁଛି। ତୁମର ହଠାତ୍ ଏପରି ପରିବର୍ତ୍ତନ କାହିଁକି ପଦ୍ମା? କାହିଁକି? ସେଦିନ ମନ୍ଦିରକୁ ଯାଇଥିଲ ଦିଅ ବୁଝିବା ପାଇଁ। ମନ୍ଦିର ମଧ୍ୟରେ ତୁମକୁ ଚଣ୍ଡାଳୁଣି କରିଥିଲା ଭିକାର। ତୁମେ ମୁଣ୍ଡ ପିଟି ପଳି ଆସିଥିଲ ଦିଅ ନ ବୁଝି, କିନ୍ତୁ ଆଜି ତୁମେ କ'ଣ ପାଗଳ ହେଇଯାଇଛ ପଦ୍ମା? ତୁମେ କ'ଣ ପାଗଳ ହୋଇଯାଇଛ? ସ୍ୱାମୀ, ମୁଁ ଆଜି ପାଗଳ ହେଇଯାଇଛି। ପଦ୍ମା, ଏତେ ଖୁସିରେ ପାଗଳ ହେଇଯାଇଛି ଯେ ସେ କଥା ଶୁଣିଲେ ତମେ କେବେ ହେଲେ ବି ବିଶ୍ୱାସ କରିପାରିବନି। ଜାଣିଛ ସ୍ୱାମୀ, ଆଜି ନା ମୁଁ ଜଣେ ଉପଯୁକ୍ତ ଗୁରୁ ପାଇଯାଇଛି। ତାଙ୍କର ନିର୍ଦ୍ଦେଶ ମାନି ଆମେ ଯଦି କାର୍ଯ୍ୟ କରିବା, ଆମ କୋଳରେ ସନ୍ତାନ ଜାତ ହେବ। ପରା ଆମ ଭାଗ୍ୟ ଆକାଶରେ ପୁନେର ଜନ୍ମ ଆସିବ। ଏହା କ'ଣ ଖୁସିର ଖବର ନୁହଁ? କିଏ କିଏ ସେଇ ଗୁରୁ? କ'ଣ କହିଛନ୍ତି ସେ? କୁହ ପଦ୍ମା, କୁହ। ଶୁଣିବ ସ୍ୱାମୀ। କୁହ ପଦ୍ମା, ଶୁଣିବା ପାଇଁ ମନ ମୋର ହେଉଛି ବ୍ୟାକୁଳ। ଶୁଣିବ ତମେ? କୁହ ପଦ୍ମା। ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର।
ତାଙ୍କ ବିମାନ ନାନି ଭୁବନ କାଟନ୍ତି ଲେଖନ୍ତି ବିଧାତା ଲେଖନ ସାବିତ୍ରୀଙ୍କ ବ୍ରତ ହରି ହେ ବିମୁକ୍ତା ସାବିତ୍ରୀଙ୍କ ବ୍ରତ ହରି ହେ ବିମୁକ୍ତା ଅର୍ଜନି ସନ୍ତାନ ଜିର ମାତା ସାବିତ୍ରୀଙ୍କର ଉପାସନା କରିଲେ ଆମେ କୋଳରେ ପାଇବା ସନ୍ତାନ, ଏହା କହିଛନ୍ତି ତୁମର ଗୁରୁଦେବ। ସ୍ୱାମୀ, ମୁଁ ସତ୍ୟ କହୁଛି, କାଲିଠାରୁ ନିଷ୍ଠା ଓ ଭକ୍ତିରେ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ତାଙ୍କରି ଆଶିଷରେ ଆମ ନିଶ୍ୱକୂଳ ପୂର୍ଣ୍ଣ ହେବ। ସ୍ୱାମୀ, କୋଳରେ ଆମର ସନ୍ତାନ ଜାତ ହେବ। ଧନ୍ୟ ଧନ୍ୟ ତୁମେ ପଦ୍ମା, ଧନ୍ୟ ଧନ୍ୟ କରିଦେଲ ଆମର ଏଇ ନିଶ୍ୱ ଜୀବନ। ମୁଁ ତୁମକୁ ଦେଉଛି ସ୍ୱୀକୃତି ପଦ୍ମା, ମୁଁ ତୁମକୁ ଦେଉଛି ସ୍ୱୀକୃତି। କିଏ ତୁମେ ମାତା? ଦେବୀ ପରି ମନେ ହୁଅ ଘେନନ୍ ତୁମର ବିନମ୍ର ପ୍ରଣତି। କିରାତି ଅର୍ଚ୍ଚନ କରାଇବି ସ୍ୱଧର ବାରି। କିନ୍ତୁ ମାତା, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠ ପଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା ମାତା। ଧନ୍ୟ ଧନ୍ୟ ହେଲି ମାତା ପାଇ ତୁମ୍ଭରି ଦର୍ଶନ, ଧନ୍ୟ ହେଲା ମୋର ଏଇ ରାଜ୍ୟ ପ୍ରସାଦ। ରାଜା, ମୁଁ ହେଉଛି ପିତାମ ବ୍ରହ୍ମାଙ୍କର ପତ୍ନୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ। ମାତା, ଆପଣ ଆପଣ ଆସିଛନ୍ତି ମାତା, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ। ମାତା, ଏ ମନ ଖୋଜୁଥାଇ ଯାହା କାଳେ ପ୍ରପତ ହୁଏ ତାହା ମାତା। ମାନେ? ମାତା, ଆପଣଙ୍କ ଦର୍ଶନ ନିମନ୍ତେ ମନରେ ଥିଲା ମୋର ଦୃଢ ସଂକଳ୍ପ ମାତା, ମନରେ ଥିଲା ମୋର ଦୃଢ ସଂକଳ୍ପ। ହଁ ମାତା, ତୁମେ ହେବ ଆମର ଭାଗ୍ୟ ବିଧାତା। ମାତା, ତୁମେ ହେବ ଆମର ଭାଗ୍ୟ ବିଧାତା। ବସ୍ୟା ଧୀରବା, ଚୁପ କର, ରଖ ତୁମର ମାତା ପୁତ୍ର ମଧୁର ସମ୍ପର୍କ। ଏ ରାଜା ବୀରବାହୁ, ଆସିନ ହଉ ତୋହଠାରୁ ଭକ୍ତି ଆରାଧନ ଗ୍ରହଣ କରି ତୋତେ ଆଶୀର୍ବାଦ କରିବା ପାଇଁ। ଭୟ କର ନାହିଁ ପୁତ୍ର, ଆମେ ବେଳି ଆସୁଛୁ ବଡ଼ ଆଶା ନେଇ ତୁମର ନିକଟେ, ଶୁଣି ତୋର ଧର୍ମ କିରତି ବିଚାର କ ବୋଲି। ତେବେ ମାଗ ମାତା, କି ଦେଇ ତୋଷିବି ତୁମ ବେଳି ଦେବି। ରାଜା, ଆରେ ଆମ୍ଭ ମାତୃ ବଡ଼ ସାନ ବାଛିଣ କହିବ। লক্ষ্মী সাবিত্রী মধুরী ସାବିତ୍ରୀ।
ମହାଶକ୍ତିର ଅଧିକାରୀ ମୁଁ କାହାରିକୁ ସାନ କରିଦେଇ ସହିବାକୁ ଚାହେ ନାହିଁ ମରଣ ଯନ୍ତ୍ରଣା ରାଜା ମୁଁ ପାରିବିନି ମାତା ମୁଁ ପାରିବିନି ରାଜା ମୋତେ ସାବିତ୍ରୀ ଠାରୁ ବଡ କର ରାଜା ନାହିଁ ମାତା ମୁଁ ତୋତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ ସୁଖ ଶାନ୍ତି ଧନ ମାନ ଯଶ ନାହିଁ ମାତା ନାହିଁ ନା ମୋତେ ବଡ କର ରାଜା ତୁ ଏ ସଂସାର ହୋଇବୁ ମହାନ ନାହିଁ ମାତା ଅସର୍ଥ କରିବୁ ସାଧନ ନାହିଁ ମାତା ତମ ମଧ୍ୟ ତୋତେ ନ କରିବା ସ୍ପର୍ଶ ନାହିଁ ମାତା ନାହିଁ ମୋ କାହାରିକୁ ସାନ କରିଦେଇ ସହିବାକୁ ଚାହେ ନାହିଁ ବିକ୍ରମ ଦ୍ୱିତୀୟଙ୍କ ପରି ମରଣ ଯନ୍ତ୍ରଣା ମୁଁ ପାରିବିନି ମାତା ମୁଁ ପାରିବିନି ରାଜା ମୁଁ ତତେ ଅଭିଶାପ ଦେବି ରାଜା କହ କହ ରାଜା ଏଇ ସାବିତ୍ରୀ ଠାରୁ ଏ ପଦ୍ମରେ ଥରେ ମାତ୍ର ବଡ଼ ବୋଲି କହ ମୋତେ ଥରେ ବଡ଼ ବୋଲି କହିପାରିବୁନି ମୋତେ ଥରେ ବଡ଼ ବୋଲି କହିପାରିବୁନି ମୋତେ ଥରେ ବଡ଼ ବୋଲି କହିଦେ ରାଜା ମୋତେ ଥରେ ବଡ଼ ବୋଲି କହିଦେ ରାଜା ମୋତେ ଥରେ ବଡ଼ ବୋଲି କହିଦେ ରାଜା କିନ୍ତୁ ମୁଁ ପାରିବି ମାତା ପଦ୍ମା ମୁଁ ପାରିବି ସ୍ୱାମୀ ମାତା ମୁଁ ଯାହା ମାଗିବି ତୁଚେ ଦେଇପାରିବ ସେହି ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ସେହି ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାଗ ମାଗ ରାଣୀ ମୋତେ ମାଗ ମୁଁ ତତେ ଦେବି ସୁଖ ଶାନ୍ତି ଧନ ମାନ ଯଶ ମୁଁ ତତେ ଦେବି ଇନ୍ଦ୍ର ଐଶ୍ୱର୍ଯ୍ୟ ମାଗ ଯାହା ଇଚ୍ଛା ମୋତେ ମାଗ ମାଗ ରାଣୀ ନାଇଁ ମୋତେ ନାଇଁ ଲୋଡ଼ା ନାହିଁ ମାତା ଲୋଡ଼ା ନାହିଁ ମୋର ଏ ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ ଯିଏ ମାତ୍ର ଦେବ ମୋର କୋଳରେ ନନ୍ଦନ କାଟିଦେବ ମଥାରୁ ମୋର ନିସନ୍ତାନର ଦାଗ ସେହି ହେବ ଏ ଦୁନିଆ ଦାଣ୍ଡରେ ବଡ଼ ମାତା ସେହି ହେବ ଏ ଦୁନିଆ ଦାଣ୍ଡରେ ବଡ଼ ନାହିଁ ସଂସାର ମଧ୍ୟରେ କେହି ଜଣେ ନାହିଁ କାଟିବେ ତୁମ କପାଳର ଲେଖାକୁ କେହି ଦେଇପାରିବେନି ତୋ କୋଳରେ ନନ୍ଦନ ରାଣୀ କେହି ଦେଇପାରିବେନି ତୋ କୋଳରେ ନନ୍ଦନ ତୁ କ'ଣ କହିଲୁ ସାବିତ୍ରୀ ତୁ ଲିଭାଇ ଦେବୁ ରାଜା ଲଲଟର ଲେଖାକୁ ଦେବୁ ରାଣୀ କୋଳରେ ନନ୍ଦନ ନିଶ୍ଚୟ ଦେବି ମୁଁ ରାଣୀ କୋଳରେ ନନ୍ଦନ ସାବିତ୍ରୀ କର୍ମ କରିଣ ଫଳ ପାଇ ବୁଦ୍ଧି ବିବେକ ଜ୍ଞାନ ପଳେ ମରଣ ଚିଣି ପାଳେ ହେଲେ ସାବିତ୍ରୀ ଅକାଳେ ନିୟମ ନାସ୍ତି ଧନ୍ୟ ତୁମେ ମାତା ଧନ୍ୟ ତୁମେ ମହାଶକ୍ତିମୟୀ ମାତା ସାବିତ୍ରୀ ତୁମେ ଯଦି ଦେବ ମୋର କୋଳରେ ନନ୍ଦନ କାଟିଦେବ ମଥାରୁ ମୋର ନିସନ୍ତାନର ତାଗ ତାହେଲେ ତୁମେ ହିଁ ମାତା ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ହଁ ମାତା ତୁମେ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ ତୁମେ ହିଁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ ହଁ କରୁଛି ମୁଁ ତ୍ରିବାର ଶପଥ ନିଶ୍ଚୟ ଦେବି ମୁଁ ରାଣୀ କୋଳେ ନନ୍ଦନ ଆଉ ମୁଁ ହେବି ମୁଁ ହେବି ସଂସାରରେ ବଡ଼ ହଁ ହଁ ମୁଁ ହେବି ସଂସାରରେ ବଡ଼ ଚୁପ୍ କର ଏ ରାଜ ବୀର ବାହୁ ବହୁ ଆଶା ନେଇ ଧାଇ ଆସିଥିଲି ତୋହରି ଦରବାରେ ପାଇବି ବୋଲି ଉତ୍ତମ ବିଚାର କିନ୍ତୁ ତୁ କିନ୍ତୁ ତୁ ମୋତେ ସାବିତ୍ରୀଠାରୁ ନିଚ୍ଚ କରିଦେଲୁ ମନେ ରଖିଲାଛ ମନେ ରଖିଲାଛ ବୀର ବାହୁ ଆଜି ଦେଇଥିବା ଅପମାନ ତୁମ ଠାରୁ ନେବି ଚରମ ପ୍ରତିଶୋଧ ଛାର ଖାର କରିଦେବି ଛାର ଖାର କରିଦେବି ତୁମ ରାଜ ଐଶ୍ୱର୍ଯ୍ୟ ଧ୍ୱଂସ କରିଦେବି ତୁମ ସୁଖର ସଂସାର ହଁ ରାଜ
ଧ୍ୱଂସ କରିଦେବି ତୁମ ସୁଖର ସଂସାର। मो पुत्र नाथ प्रिय बाहुर भांगे देवी दंभतर कर तो अपेक्षा देखिबि मो मध्य करिलि अपेक्षा कि परि काटिबुरा चल ललाटर लेखा को कि परि देबुरानी शून्य कोळरे नंदन मो मध्य सेते दिन पर्यंत करिलि अपेक्षा सवित्री मो मध्य सेते दिन पर्यंत करिलि अपेक्षा सत्य पर रखिबि निश्चय देखिबु पसंदी टेरी परत अपेक्षा सवित्री मो तोते मन रखना चाबीर बाहु आज अपमान तोहठारु ने चरम प्रतिशोध ध्वंस करदेवी ध्वंस करदेवी तुम सुखर संसार चार खार करदेवी तुम राज ऐश्वर्य मुझे अपेक्षा देखी मोहरी हस्तर किपर रक्षा करवा भिकारी ब्राह्मणी सवित्री सबुपर तुम्हें मैंने गोटे कथा मन रखि थ रत्नाकर श्रीहरी घरणी वैकुंठ पाटरणी महालक्ष्मी पद्मालय पुत्र कमला तोर केश स्पर्श करपथ मुश्चय नंदन हाँ मुश्चय देवी राणी कले नंदन मुझे पुत्र पुत्र माता महालक्ष्मी कर वाक्य निश्चय होइब सत्य स्वामी से निश्चय छोड़ाई ने मोर राज्य धन सब।